शुभ संध्या आपण मान को आई एम टीवी ओडिशा चैनल को स्वागत। आज सन्धार कौन गुरुत्वपूर्ण खबर रही चलत जाणिने। हेतुवादी और परंपरावादी संघर्ष घटन एपर्यंत 8 जन गिरफ। चंद्रग्रहण से खावा को नहीं हेतुवादी और परंपरावादी संघर्ष में पुलिस एवं आक्शन मुड्रे रही। आक्रमण प्रत्याक्रमण घटना 8 जन को गिरफ कर पुलिस विभाग। गत काली चंद्रग्रहण समय लोहिया एकाडेमी हेतुवादी पक्षर सभा चली बेले होता गंडगोल। पुलिस उपर उभय पक्ष मड़ामड़ी मार करते सहित स्थानीय अंचल प्रबल उत्तेजना प्रकाश पाई। अभियोग आधार खारबेल थाना पुलिस 8 जन को गिरफ्त कर कोर्ट चालाण कर सारी। राजधानी बस्ती बासिंदा को मिल जमी सहर में निजर जमीर मालिक हे बस्ती बासिंदा। कल ठार राज्य 5 महानगर निगम बस्ती बासिंदा सर्वे आरंभ हो एक कार्यक्रम को मुख्यमंत्री नवीन पटनायक शुभारंभ करेंगे। जगह मिशन जरिया भुवनेश्वर ब्रह्मपुर कटक राउरकेला एवं संबलपुर सर्भे करा जीवो। टाटा ट्रस्ट फाउंडेशन एवं सूत्र एजेंसी सहित राज्य सरकार एमयू मध्य स्वाक्षर करिसेंति। एरियल ड्रोन सर्भे सहित डोर टू डोर सर्भे करा जीवो। भुवनेश्वर 436 टी पंजीकृत बस्तीर 91542 जन परिवार को यह जगह मिशन सामिल करने को लक्ष्य रखा जाए। अपराह 5 आज श्रीमंदिर साधारण दर्शन हो। आज श्रीमंदिर श्रीजू बनकलानी नीति रोचे। द्वितीय भोगमंडप नीति बढ़ा पर श्रीमुख श्रृंगार करेंगे। दत्त महापात्र सेवक प्राकृतिक प्रणाली पोस्त रंगे श्री विग्रह मानक श्रीमुख को श्रृंगार करंगुल हरिताल कस्तूरी नाली धला और कला रंग भली श्रीमंदिर प्रशासन पक्षर जगै दि जाइए। यह एक गुप्त सेवा नीति होइथिबार अपराह 5 रात्रि 9 घटिका पर्यंत सर्वसाधारण बंद रहिबो। श्रीमंदिर प्रशासन पक्षर सूचना दिया जाइछि। आमिष दोकानागारे लंबा लाइन सरिला कार्तिक मास। आज छाड़खाई पालन होउछि। घरे घरे माछ मांसर आसर रहउछि। मास तमाम निष्ठार सहित निरामिष खाद्य खाइथिले लोकमाने आउ अपेक्षा थिला आजिर दिनकु। पंचुक पर आज घरे घरे आमिष भोजन होइथे। आज बुधवार थिवार अधिकांश लोके छाड़खाई पालन करते एथसत सका सका आमिष दोकान लगि जा प्रबल भिड़। चाहिदा को दृष्टि रखे आज दर मध्य सामान्य अधिक रही। चिकेन और मटन पर दोकान आगे लंबा लाइन देखा मिली। गाँव में बराह करुच्ची आक्रमण एवं जड़े गुरुतर। राजधानी उपखंड तथा बालीपाटना ब्लक्र मुकुंद दासपुर ग्राम बराह आक्रमण जड़े व्यक्ति गुरुतर होती। गुरुतर व्यक्ति होंगे मुकुंद दासपुर रजबावल्ली। रजबावल्ली को गुरुतर अवस्था पिपिली हॉस्पिटल में भर्ती करा जाई। सूचना अनुसार रजबा आज सका निज बारी कौन से कार्य जाते समय बुदारे लुचि रही एक जंगली बराह रजबा को मध्य आक्रमण कर 11,000 कर्मचारी चाकर बाहर कला मेटा। ट्विटर पर फेसबुक बड़धरण छटे देखा मिली। गोटे झटकार चली जाइए 11,000 कर्मचारी चाकरी। फेसबुक रो पैरेंट कंपनी मेटा 11,000 कर्मचारी को चाकरी बाहर कर देछी। या को ने निजे मार्क जकरबर्ग सूचना देछंती कंपनी ऊपर आर्थिक बोझ पड़ुथवा कही कर्मचारी मानको छटेई करा जाइछी। या सहित छटेई कर्मचारी को 4 मासर दरमा मध्य दिया जाइछी। न्यूजीलैंड को हराई T20 विश्वकप फाइनल रे पाकिस्तान। 2022 रो T20 विश्वकप को प्रथम फाइनलिस्ट मिली जाइछी। प्रथम सेमिफाइनाल न्यूजीलैंड को हरे पाकिस्तान प्रथम टीम भाव फाइनाल को टिकेट काटी। 53 रन विजय लक्ष्य को पाकिस्तान 19.1 ओवर में 3 विकेट हराई हासिल करनी। आज मैच रे पाकिस्तान बैट्समैन तथा रिजवान को दमदार प्रदर्शन देखा मिली। 43 बल सम्मुखीन हो रिजवान 5 चौका सहायतार 57 रन कर सारी। नेपाल रे भूकंप थरिला उत्तर भारत। भूकंप झटकारे थरी उत्तर भारत। विलंबित राति प्राय 2 बेले जोरदार झटका अनुभूत हो। राजधानी दिल्ली में यार तीव्रता 6.3 रेकर्ड कर दिल्ली समेत दिल्ली एनसीआर यूपी बिहार उत्तराखंड में मध्य झटका अनुभूत हो। भूकंपर केन्द्रस्थली नेपाल रही नेशनल इंस्टीट्यूट अफ सेइसमोलॉजी पक्षर कह 10 मिनिट धरी थरी रही भूकंप झटका अनुभूत होता। भयर लोक मैंने राजधानी लोक घर को बाहर को मध्य पल आसी। 2024 पूर्व बाइडेन और ट्रंप को अग्नि परीक्षा। अमेरिका रे मिड टर्म इलेक्शन रही
ଚାଲିଛି ଭୋଟ ଗ୍ରହଣ ପ୍ରକ୍ରିୟା। 2024 ନିର୍ବାଚନ ପକ୍ଷରୁ ଆଜି ବାଇଡେନ୍ ଏବଂ ଟ୍ରମ୍ପଙ୍କ ଅଗ୍ନି ପରୀକ୍ଷା ରହିଛି। ଏଥିରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର ସମସ୍ତ 435 ଆସନ ପାଇଁ ମତଦାନ ଚାଲିଥିବା ବେଳେ ସିନେଟ୍ର 100 ଆସନ ମଧ୍ୟରୁ 35 ଆସନ ଏବଂ 36 ରାଜ୍ୟର ଗଭର୍ଣ୍ଣର ପାଇଁ ଭୋଟ୍ ଗ୍ରହଣ ଚାଲିଛି। ସଂଖ୍ୟାଗରିଷ୍ଠତା ହାସଲ ପାଇଁ ଗୋଟିଏ ଦଳକୁ ଅତିକମ୍ରେ 128 ସିଟ୍ରେ ବିଜୟ ହେବାକୁ ପଡ଼ିବ। ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ ସେ ଦଳର ପ୍ରାର୍ଥୀ ରାଷ୍ଟ୍ରପତି ହେବା ମଧ୍ୟ ସହଜ ହୋଇଯିବ। ଚାକିରିରୁ ଛଟେଇ ପରେ ପୁଣି କର୍ମଚାରୀଙ୍କୁ ଡାକିଲା ଟ୍ୱିଟର, ମନ ବଦଳାଇଲେ ଏଲନ୍ ମସ୍କ। ଚାକିରିରୁ ଛଟେଇ ପରେ ପୁଣି କର୍ମଚାରୀଙ୍କୁ ଡାକିଛି ଟ୍ୱିଟର। ସ୍କୁଲ ବ୍ଲଗିଂ ସାଇଟ୍ ତଥା ଟ୍ୱିଟର ଏଲନ୍ ମସ୍କଙ୍କ ହାତକୁ ଯିବା ପରେ କମ୍ପାନୀରେ ଅନେକ ପରିବର୍ତ୍ତନ କରାଯାଇଛି। ଅଧାରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ବେଳେ ଏବେ ପୁଣି ସେମାନଙ୍କୁ କମ୍ପାନୀକୁ ଡକାଯାଇଥିବା ନେଇ ଜଣାପଡ଼ୁଛି। ଛଟେଇ ପରେ ଅନ୍ୟାନ୍ୟ କର୍ମଚାରୀଙ୍କ କାମଚାପ ବଢ଼ୁଥିବା ବେଳେ ଅନେକ କର୍ମଚାରୀ ରାତି ସାରା କାମ କରୁଥିବା ନେଇ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ି ରହିଥିଲା। ଟ୍ୱିଟର ପରେ କର୍ମଚାରୀଙ୍କ ଛଟେଇ କରିବ ମେଟା। ବିସ୍ଫୋର ଅନେକ ବଡ଼ ବଡ଼ କମ୍ପାନୀ ଏବେ କର୍ମଚାରୀଙ୍କ ଛଟେଇ ଆରମ୍ଭ କରିଦେଇଛନ୍ତି। ଲୋକପ୍ରିୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟର, ଆମାଜନ ସମେତ ଆହୁରି ଅନେକ ସଫ୍ଟୱେୟାର କମ୍ପାନୀ କର୍ମଚାରୀଙ୍କୁ ଚାକିରିରୁ ବିଦା କରୁଛନ୍ତି। ଗୋଟିଏ ପରେ ଛଟେଇ କରାଯାଉଛି ଅନ୍ୟପଟେ ନୂତନ ନିଯୁକ୍ତି ଏକର କମ୍ ଠପ୍ ହୋଇଯାଇଛି। ତେଣୁ ଏହା ଭାବିବା ସ୍ୱାଭାବିକ ଯେ କମ୍ପାନୀଗୁଡ଼ିକ ନିଯୁକ୍ତି ଦେବାକୁ ଚାହୁଁନାହାନ୍ତି, ଯାହାକୁ ନେଇ ଆସନ୍ତା ଦିନମାନଙ୍କରେ ଉପୁଜିଥିବା ସ୍ଥିତିକୁ ଚିନ୍ତାଜନକ ରହିବ ବୋଲି ମଧ୍ୟ କୁହାଯାଉଛି। ଶ୍ରୀମନ୍ଦିର ପ୍ରଶାସନକୁ 12 କୋଟି ଟଙ୍କା ଜରିମାନା। ଖୋର୍ଦ୍ଧାରେ ବେଆଇନ ଭାବେ ପଥର ଖଣିରୁ ଲଘୁ ଖଣିଜ ଉତ୍ତୋଳନ ଚାଲିଛି। ଶ୍ରୀଜଗନ୍ନାଥଙ୍କ ଜମିରେ ଥିବା ଏକାଧିକ ପଥର ଖଣିରୁ ବେଆଇନ ଭାବେ ବ୍ୟାପକ ପଥର ଉତ୍ତୋଳନ କରାଯାଉଛି, ଯାହାକୁ ପରିବେଶ ଉପରେ ଗଭୀର ପ୍ରଭାବ ପକାଇବା ସହିତ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି। ଏହାକୁ ବିରୋଧ କରି 2018 NGTରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। 2021 ଡିସେମ୍ବର ମାସରେ ପ୍ରାୟ 4 କୋଟି ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଇଥିଲା, ହେଲେ ପରବର୍ତ୍ତୀ ସମୟରେ ତାହା ମଧ୍ୟ ଶିଥିଲ ପଡ଼ିଯାଇଥିଲା। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଖାଇବାକୁ ନେଇ ମାର୍ ଚନ୍ଦ୍ରଗ୍ରହଣରେ ଖାଦ୍ୟ ଖାଇବାକୁ ନେଇ ଭୁବନେଶ୍ୱରରେ ହେତୁବାଦୀ ଏବଂ ଈଶ୍ୱରବାଦୀ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ପକ୍ଷରୁ ଏକ ଆଲୋଚନା ଚକ୍ର ଆୟୋଜିତ କରାଯାଇଥିବା ବେଳେ ଈଶ୍ୱରବାଦୀମାନେ ସେଠାରେ ପହଞ୍ଚି ପ୍ରତିବାଦ କରିଥିଲେ। ଏପରିକି ଉଭୟଙ୍କ ମଧ୍ୟରେ ମାରପିଟ୍ କରିବା ସହିତ ଟେକା ପଥର ମାଡ଼ ମଧ୍ୟ ହୋଇଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛି। ନେପାଳରେ ଭୟଙ୍କର ଭୂମିକମ୍ପ, 6 ଜଣଙ୍କ ମୃତ୍ୟୁ। ନେପାଳରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ରାତିରେ ପ୍ରାୟ 2:15 ନେପାଳର ବିଭିନ୍ନ ସ୍ଥାନରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ରିକ୍ଟର ସ୍କେଲରେ ତୀବ୍ରତା ରହିଛି 6.3। ଭୂକମ୍ପର ଛଟକା ବେଳେ କେବଳ ନେପାଳ ନୁହେଁ, ଭାରତରେ ମଧ୍ୟ ଅନୁଷ୍ଠିତ ହୋଇଛି। ଦିଲ୍ଲୀ NCR ବିଭିନ୍ନ ସ୍ଥାନରେ ଏହା ଅନୁଭୂତ ହୋଇଛି। ତୀବ୍ର ଭୂକମ୍ପ ଫଳରେ ନେପାଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ନେଇ ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତ୍ୟୁ ଆସିଥିବା ନେଇ ରିପୋର୍ଟ ଆସିଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ବୋଲି ମଧ୍ୟ କୁହାଯାଉଛି। ପଦମପୁର ଉପନିର୍ବାଚନ ପାଇଁ BJDର ରଣନୀତି। ପଦମପୁର ଉପନିର୍ବାଚନ ପାଇଁ ରଣନୀତି ପୋଷ୍ଟ ଆରମ୍ଭ କରିଛି BJD। ଏଥିପାଇଁ ନେତାଙ୍କୁ ପୁରସ୍କାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେବେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସାହୁଙ୍କୁ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେପରି 3ଟି ବ୍ଲକ ଦାୟିତ୍ୱରେ 3 ଜଣ ମନ୍ତ୍ରୀ ରହିବେ। ପଦମପୁର ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ନବ ଦାସଙ୍କୁ ପାଇକମାଲ ଦାୟିତ୍ୱ ଦିଆଯାଇଥିବା ବେଳେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଝାରଭଣ୍ଡ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଓଡ଼ିଶା ଆସିବେ ରାଷ୍ଟ୍ରପତି। ବିମାନବନ୍ଦର ରାଜଭବନ ଯାଏ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତା 10 ତାରିଖରେ ବା ଗତକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଗସ୍ତକୁ ନେଇ ବିମାନବନ୍ଦରଠାରୁ ରାଜଭବନ ଯାଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏଥିପାଇଁ 55 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେବା ସହ 300 ପୋଲିସ ଅଧିକାରୀ ଦାୟିତ୍ୱରେ ରହିଛନ୍ତି। ରାଷ୍ଟ୍ରପତି ପହଞ୍ଚିବା ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସଲ ମଧ୍ୟ କରାଯାଇଛି। ଆଜି ରାଜ୍ୟରେ 11 ଜଣ କୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ରାଜ୍ୟରେ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 6 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 5 ଜଣ ରହିଛନ୍ତି। ସେପରି 0-18 ବର୍ଷ ମଧ୍ୟରେ ଜଣେ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 14 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋନା ଆକ୍ରାନ୍ତଙ୍କ ସଂଖ୍ୟା 13,36,277 ମଧ୍ୟ ପହଞ୍ଚିଯାଇଛି।
ଓଡ଼ିଶାରେ ପରିବର୍ତ୍ତନକୁ ବିଶ୍ୱରେ ପ୍ରଶଂସା କରାଯାଉଛି, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ବିକାଶ ପଥରେ ଓଡ଼ିଶା ବଡ଼ ପ୍ରଗତି କରୁଛି, ଓଡ଼ିଶାର ପ୍ରଗତିକୁ ନେଇ ଦେଶ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଆୟୋଜିତ ଏକ ଦୈନିକ ଖବରକାଗଜ ତଥା ପ୍ରଗତିବାଦୀର ସୁବର୍ଣ୍ଣ ଜୟନ୍ତୀ ତଥା ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ସମାଜର ସମସ୍ତ ସମସ୍ୟା ତଥା ଦୁର୍ବଳ ଶ୍ରେଣୀ ଲୋକମାନଙ୍କ ଅସୁବିଧା ସମ୍ପର୍କରେ କଳମ ଚାଳନା ତଥା ସ୍ୱର୍ଗତ ବଳଙ୍କୁ ନିର୍ଭୀକ ସାମ୍ବାଦିକ ଭାବେ ମଧ୍ୟ ପରିଗଣିତ କରିପାରିଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାରତର ଟିକାକରଣକୁ ପ୍ରଶଂସା କଲେ ବାଇଡେନ୍ର ଟିମ୍। କୋଭିଡ୍ ଟିକାକରଣକୁ ନେଇ ଭାରତର ପ୍ରଶଂସା ରହିଛି। ଆମେରିକା ସରକାରଙ୍କ COVID-19 ରେସ୍ପନ୍ସ କୋଡିନେଟର ତଥା ଡକ୍ଟର ଆଶିଷ ଝା ଭାରତର ପ୍ରଶଂସା କରିଛନ୍ତି, ଯାହା କହିଛନ୍ତି କି ଭ୍ୟାକ୍ସିନ୍କୁ ଦ୍ରୁତଗତିରେ ତିଆରି କରିବା ଏବଂ ସମସ୍ତଙ୍କୁ ଯୋଗାଇ ଦେବା ଏକ ଆଶ୍ଚର୍ଯ୍ୟଜନକ ଉପଲବ୍ଧି ଥିଲା। ଭାରତ ସରକାର ବିଶେଷ ଭାବେ ଏହି କ୍ଷେତ୍ରରେ ଏକ ଉତ୍ତମ କାମ କରିଛନ୍ତି। ହିନ୍ଦୁସ୍ତାନ ଟାଇମ୍ର ଲିଡରସିପ୍ ସମିତିର 20ତମ ସଂସ୍କରଣର ପ୍ରଥମ ଦିନରେ ଡାକ୍ତର ଝା ଏହା ମଧ୍ୟ କହିଛନ୍ତି। G20 ସମ୍ମିଳନୀ ଦେଖିବାକୁ ମିଳିବ ହିମାଚଳୀ ସଂସ୍କୃତିର ଝଲକ। ଇଣ୍ଡୋନେସିଆରେ ହେବାକୁ ଥିବା G20 ସମ୍ମିଳନୀରେ ହିମାଚଳ ପ୍ରଦେଶର କଳା ଏବଂ ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କୁ ଏହି ସମ୍ମିଳନୀରେ ଚମ୍ବା ରୁମାଲ କଙ୍କଡ଼ାର ପେଣ୍ଟି କିନ୍ନୋର ଗୁଲ୍ଡୁର ସଲ୍ ପିତ୍ତଳ ତିଆରି ବାସନ ଉପହାର ଦେବେ। ଉଲ୍ଲେଖ ରହିଛି ଇଣ୍ଡୋନେସିଆରେ 15 ଏବଂ 16 ଡିସେମ୍ବରରେ G20 ଶିଖର ସମ୍ମିଳନୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର G20 ଅଧ୍ୟକ୍ଷତାରେ ଲୋଗୋ ଥିମ୍ ଏବଂ ୱେବସାଇଟ୍ ମଧ୍ୟ ଲଞ୍ଚ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।